ହରେ କୃଷ୍ଣ। ସକାଳୁ ସକାଳୁ ଉଠି ମୁହଁ ଧୋଇବାକୁ ଯିବାବେଳେ ଦେଖିଲି ବାଦଲ ଉଠି ବ୍ରସ୍ କରୁଥିଲା। ମୁଁ ମଧ୍ୟ ମୁହଁ ଧୋଇ ସାରି ବ୍ରସ୍ କରିବା ଲାଗିଗଲି। ବ୍ରସ୍ କରି ସାରିବା ପରେ ବାଲ୍ଟି ଧରି ବସି ପଡ଼ିଥିଲି ଗାଧୋଇବା ପାଇଁ। ପାଣି ବହୁତ ଥଣ୍ଡା ଥିଲା। ଥଣ୍ଡା ପାଣିରେ ମୁଣ୍ଡ ଧୋଇ ଗାଧୋଇ ସାରିବା ପରେ ନିଲେଶ ଏବଂ ମୁଁ ରେଡ଼ି ହୋଇଯାଇଥିଲୁ ମନ୍ଦିର ଯିବା ପାଇଁ। ଆସି ଦେଖିଲି ବୋଉ ଭୋଗ ଥାଳି ରେଡ଼ି କରିଦେଇଥିଲା। ବାହାରକୁ ଆସି ଦେଖିଲି ବାଦଲ, ଚିଙ୍କୁ, ଦିବାନା ମଧ୍ୟ ରେଡ଼ି ହୋଇ ସାରିଥିଲେ। ସମସ୍ତେ ମିଶି ବାହାରି ଗଲୁ ମନ୍ଦିରକୁ। ମନ୍ଦିରକୁ ଯିବା ବାଟରେ ହନୁମାନଙ୍କ ବିଗ୍ରହ ପାଖରେ ରହି ଧୂପ ଦୀପ ଜାଳି ପୂଜା କରିଦେଲୁ। ହନୁମାନଙ୍କ ଠାରେ ପୂଜା ସାରି ବାହାରି ପଡ଼ିଲୁ ମନ୍ଦିରକୁ। ମନ୍ଦିରକୁ ଯାଇ ସେଠି ମଧ୍ୟ ଦୀପଟିଏ ଜାଳି ଦେଇ ଭଗବାନଙ୍କୁ ପ୍ରାର୍ଥନା କଲୁ। ବାହାରକୁ ଆସି ଦେଖିଲି ମନ୍ଦିରରେ ଆଜି ବହୁତ ଭିଡ଼, କାହିଁକି ନା ଆଜି ଥିଲା କାର୍ତ୍ତିକ ମାସର ଶେଷ ସୋମବାର। ମନ୍ଦିରରୁ ଆସିଲା ପରେ ପାରାମାନଙ୍କ ପାଇଁ ମୁଠାଏ ଚାଉଳ ଧରି ଦୋକାନ ସାମ୍ନାରେ ଭିଞ୍ଚି ଦେଇଥିଲି ଏବଂ କିଛି ସମୟ ମଧ୍ୟରେ ପାରାମାନେ ଆସି ତାକୁ ଖାଇ ଚାଲିଗଲେ। ଏପଟେ ଦେଖିଲି ବାବା ବୋଉ ମଧ୍ୟ ରେଡ଼ି ହୋଇ ଚାଲିଗଲେ ମହେନ୍ଦ୍ରଗିରି। ଦୋକାନରେ କିଛି ସମୟ ରହିବା ପରେ ଆସିଯାଇଥିଲା ପ୍ରଥମ ଲିଷ୍ଟ ଏବଂ ଲିଷ୍ଟର ସବୁ ସାମାନକୁ କାଢ଼ି ଦେଇ ବ୍ୟାଗରେ ଭରିଦେଲି। ବ୍ୟାଗରେ ସାମାନ ଭରି ଦେଇ ଭାଇନାଙ୍କୁ ଲିଷ୍ଟଟିଏ ବୁଝାଇଦେଲି ଏବଂ ସାମାନ ବ୍ୟାଗକୁ ଭାଇନା ହାତରେ ବଢ଼ାଇଦେଲି। ଭାଇନା ଯିବା ପରେ ଦୋକାନରେ କିଛି ସମୟ ବସିଥିଲି। ଆସି ପହଞ୍ଚିଗଲା ଆଉ ଗୋଟିଏ ଲିଷ୍ଟ। ଏହି ଲିଷ୍ଟରେ ଥିଲା 10ଟି ସାମାନ। 10ଟି ଯାକ ସାମାନ କାଢ଼ି ଦେଇ ବ୍ୟାଗରେ ଭରି ଦେଇ ବ୍ୟାଗଟିକୁ ସାଇଡ଼ରେ ରଖିଦେଲି। ଯେହେତୁ ଆଜି ଶେଷ ସୋମବାର, ତେଣୁ ଦୋକାନ ଟିକିଏ ଭିଡ଼ ଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର ସାମାନ ଦେବାରେ ଲାଗିଲି। ସାମାନ ଦେଇସାରି ବାହାରକୁ ଆସି ଦେଖିଲି ଗୋଟିଏ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଆମ ଗାଁକୁ ବୁଲିବାକୁ ଆସିଛନ୍ତି। ଏପଟେ ଦୋକାନରେ ବିକିବା ପାଇଁ ଧୋବଜାବାଲା ଠାରୁ 5 ନଉତି ଧୋବଜା ରଖିଦେଲି। ତଳେ ପଡ଼ିଯାଇଥିବା କିଛି ଧୋବଜାକୁ ଭଲ ଭାବେ ସଫା କରିଦେଲି। ଆଜିର ଭିଡ଼ ହେତୁ ବିଶେଷ କିଛି ବ୍ଲଗ୍ ବନେଇ ପାରିନଥିଲି, ତେଣୁ ମିଶିବା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।